ଏବେ ଆସନ୍ତୁ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। କୃଷି ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଫାର୍ଷ୍ଟ ଫେଜ୍ରେ ରୂପାନ୍ତ ହୋଇଥିବା 1075 ହାଇସ୍କୁଲର ଲୋକାର୍ପଣ ଆଜିଠାରୁ ଆରମ୍ଭ ହେଲା। 24 ନଭେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଜି କାଳାହାଣ୍ଡି, ମାଲକାନଗିରି, ଝାରସୁଗୁଡ଼ା, ଖୋର୍ଦ୍ଧା ଓ ମୟୂରଭଞ୍ଜ ଆଦି 5ଟି ଜିଲ୍ଲାର 155 ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ କରାଗଲା। ଏହି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ସେ ଅଞ୍ଚଳର ମାନ୍ୟବ ବିଧାୟକଗଣ, ପଞ୍ଚାୟତ ପ୍ରତିନିଧିଗଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଟିଚର ଓ ଗାର୍ଡିଆନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍କୁଲ ରୂପାନ୍ତର ହେଉଛି ଆମର 5G କାର୍ଯ୍ୟକ୍ରମର ବେଷ୍ଟ ଏକ୍ସାମ୍ପଲ। 5G ହେଲା ଟେକ୍ନୋଲୋଜି, ଟିମ୍ ୱାର୍କ, ଟାଇମ୍, ଟ୍ରାନ୍ସପାରେନ୍ସି ଓ ଟ୍ରାନ୍ସଫର୍ମେସନ। ଏହା ରୂପାନ୍ତରକୁ ସମ୍ଭବ କରିପାରିଛି। ଟେକ୍ନୋଲୋଜି ଆମକୁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, କମ୍ପ୍ୟୁଟର ଓ ମଡର୍ନ ଲାବୋରେଟରୀର ସୁବିଧା ଦେଇଛି। ସେହିପରି ଆମ ସମସ୍ତଙ୍କ ମିଳିତ ଉଦ୍ୟମ ହେଉଛି ଟିମ୍ ୱାର୍କ। ଥାର୍ଡ ପ୍ରିନ୍ସିପଲ ହେଉଛି ଟାଇମ୍। ନଭେମ୍ବର 14 ସୁଦ୍ଧା 1075 ସ୍କୁଲର ରୂପାନ୍ତର କାମ ସାରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। ଆପଣମାନଙ୍କ ସମସ୍ତଙ୍କ ନିଷ୍ଠା ଓ ପରିଶ୍ରମ ଦ୍ୱାରା ଏହା ଆଜି ଠିକ୍ ସମୟରେ ଶେଷ ହୋଇପାରିଛି। ଫୋର୍ଥ ପ୍ରିନ୍ସିପଲ ହେଉଛି ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା। ସ୍କୁଲ ମାନଙ୍କରେ ଯାହା କିଛି ପରିବର୍ତ୍ତନ ହେଉଛି ତାହା ଅଞ୍ଚଳର ଲୋକମାନଙ୍କ ସହିତ ଆଲୋଚନା କରି କରାଯାଇଛି। ସ୍ୱଚ୍ଛତା ହେଉଛି 5G ସବୁଠାରୁ ବଡ଼ ଶକ୍ତି। ଏହିସବୁ ଆଣିଛି ରୂପାନ୍ତ ଯାହାକୁ ଆମେ ସମସ୍ତେ ଦେଖି ପାରୁଛୁ ଓ ଅନୁଭବ ମଧ୍ୟ କରିପାରୁଛୁ। ସ୍କୁଲରେ ତିଆରି ହୁଏ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। ଚିଲ୍ଡ୍ରେନ୍ କନ୍ଷ୍ଟିଚ୍ୟୁଟ୍ 1/3 ଅଫ୍ ଆୱାର୍ ପପୁଲେସନ୍ ବଟ୍ ଅଲ୍ ଅଫ୍ ଆୱାର୍ ଫ୍ୟୁଚର୍। ସ୍କୁଲ ସମୟ ପିଲାମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, ତେଣୁ ଏହି ସମୟରେ ପିଲାମାନଙ୍କୁ ସେମାନଙ୍କ ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା ଆମର ଦାୟିତ୍ୱ। ମୁଁ ଚାହେଁ ମୁଁ ରାଜ୍ୟ ପିଲା ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ଏହା ହିଁ ହେଉଛି ସ୍କୁଲ ରୂପାନ୍ତର ଲକ୍ଷ୍ୟ। ଏହି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ସହର ଗାଁର ସ୍କୁଲ ମାନଙ୍କ ଭିତରେ ଥିବା ଡିଫରେନ୍ସକୁ ଦୂର କରିବ। ଗାଁର ସ୍କୁଲରେ ଆଜି ସହରର ଭଲ ଭଲ ପ୍ରାଇଭେଟ ସ୍କୁଲର ପରିବେଶ ସୃଷ୍ଟି ହୋଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ସ୍କୁଲରେ ପଢୁଥିବା ପିଲାମାନଙ୍କୁ ଡକ୍ଟର, ଇଞ୍ଜିନିୟର ହେବାର ସ୍ୱପ୍ନ ଯେପରି ସାକାର ହୋଇପାରିବ ସେଥିପାଇଁ ରାଜ୍ୟ ସରକାର 15% ସିଟ୍ ରିଜର୍ଭ କରିଛନ୍ତି ପିଲାମାନେ।
ମାତୃଭୂମି ହେଉ ପାରିବା ପରେ ସ୍କୁଲ ହେଉଛି ଆମର ସବୁଠାରୁ ବଡ଼ ପରିଚୟ। ମୋର ପୁରା ବିଶ୍ୱାସ ତୁମେମାନେ ଭଲ ପାଠ ପଢ଼ି ଭଲ କାମ କରି ଏ ପରିଚୟକୁ ରାଜ୍ୟର ଗୌରବରେ ପରିଣତ କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନ। ଆମ ଗହଣରେ ଅଛନ୍ତି ଶ୍ରୀ ସୌମ୍ୟେନ୍ଦ୍ର ପ୍ରିୟଦର୍ଶୀ, କମିଶନର ଅଫ୍ ପୋଲିସ ଭୁବନେଶ୍ୱର।